ଜାଣିଛି ମା, ମୋ ମା 4 ଦିନ ହେଲା କିଛି ଖାଇନି। ଏତିକି ନେଲେ ସେ କିଛି ଖାଇବ ମା, ସେ କିଛି ଖାଇବ। ତୋ ମା ଖାଇବ ତୁ ଚୋରି କରି ନବୁ। ତୋର ଏତେ ସାହସ ତୁ ମନ୍ଦିର ତୁ ବସିଲୁ କେମିତି? ସୋରା ଭିକାରୀ ଗିଲଟା ସବୁବେଳେ ଏମାନଙ୍କ ବିଞ୍ଚ। ଦେଖା ଆଉ କଣ କରୁଛୁ? ଦେଖା କଣ ଦେଖା। ଆଉ ବାବୁଲ ଏ ଜୋର ଜୋର ପଳେଇଲା ଧର କେ କୋଠେ ଛତର। ମା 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 ନେ ମା ଖାଇଦେ ମା, ବହୁତ ଭଲ ଖାଇବା ଆଣିଛି। ଖାଇଲେ ତୋ ଦେହ ଭଲ ହେଇଯିବ ମା। ମା ମା ଏ ମା ମା କିଏ ତୁ କଣ କଲୁ ମା? ମା ଏ ମା ତୁ ଏ କଣ କଲୁ? ଏତେ ବଡ଼ ଦୁନିଆରେ ମତେ ଏକା ଛାଡ଼ି ଚାଲିଗଲୁ ମା। ଆଖି ଖୋଲ ମା, ଆଖି ଖୋଲ ମା। ମା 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 सोना ए सोना सोना ए सोना कुआड़े गला काम धंदा किछि नहीं खाली गेंपिबो आज्ञा आज्ञा इडी दुइटा दियो सोना ए सोना सोना ए सोना दोसा दुइटा पार्सल सोना ए सोना सोना कुआड़े गला आज्ञा ए किया छ चा दियो सोना ए सोना कुआड़े गला जे सकाळ तू तार दोसा देखा नहीं सोना ए सोना कुआड़े गला जे सोना ए सोना सोना या तो डाकुଥିଲେ କି ମାସୁ ଥିଲି ପରା। कौन आसुची तोते परा डाकी डाकी mo टंटी फाटी गलानी अबे ब्लैक गैस के धोइबो ए खली के उठेबो अनेलु कोन बोल बोल करी काम कोन दो बप्पा करिबो ନାଇଁ ଆଜ୍ଞା ମୋ ବାପା ନା ଧରନ୍ତୁନି। ମୁଁ ପରା ମା ଚାନ୍ଦାନୀକୁ କାମରେ ବଜାରକୁ ଯାଇଥିଲି। ए ଆପଣ ମୋର ଅଯଥା ଠାକୁଛନ୍ତି। ए कोबडे बोल पिला और एते बोबो मोको साब जो दो जो ନାଇଁ ଆଜ୍ଞା ए के होतो में कोदळ पाते भर लोक खाइलो तो पैसा दियो सीधा तो बाठो दो अरे चपकुली खाबे तो बिंदो कोन चबाई रखो तो फलिउटर पैसा फिंगले बनो भाग आसीबे आमे तुमको डोरीना वाला नहे जाओ जाओ तुम अंदर जाओ सीता पर कोइना कोन ना पारले भूमिटर ठीक अछि मुते बासुची तम पोस्ट जो फोटो से तो बड़ा खा दउथबो कोन गाउथबो अरे जा जा मते आसे नानी आखी देखानी तो बड़िया केते पदर पदे पदर को आमे देखिछु अबे सुना चाहि कोन ट्रेक गुडा मते देखियो କାମ କରୁଛି। ये रंग सब कोन कहले थाना को मु तो चोरी करनी मु तो मनुष्य मारिनी मते पुनी थाना काहे की आउ के हेतिबे आउ का खोज खोज तमे एटा चली आसी रंग साहू आज्ञा सोना सोना कोई देना ए थाना रुह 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 तुम जहां मांगे मु सब देबी असल पसंद आपन को कर लगते रोकी तांदो आपन काम रे आसो आपन को कर हम निजर कोरा ए थाना बाबू थाना बाबू थाना बाबू थाना बाबू रुह रुह
କହିଲ? ଚୁପ୍ ସାଇ ଭାଇ ଆଜିର ଅଦାଲତ କାର୍ଯ୍ୟ ଆରମ୍ଭ କରାଯାଉ। ୟାର ଆସାମୀ ହୋଟେଲ ମାଲିକ ରଙ୍କ ସାହୁ ଏକ 10 ବର୍ଷର ଶିଶୁକୁ ତା ହୋଟେଲରେ ଶ୍ରମିକ ଭାବେ ଖଟାଇ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଇଯାଇଛି। ଏହା ଭାରତୀୟ ସମ୍ବିଧାନ ଆଇନ ସମ୍ପୂର୍ଣ୍ଣ ବିରୋଧ ଅଟେ। ତେଣୁ ରଙ୍କ ସାହୁଙ୍କୁ ଦଣ୍ଡ ପ୍ରଦାନ କରାଯାଉ। ରଙ୍କ ସାହୁ ସରକାର ଓକିଲଙ୍କ ବୟାନ କଣ ସତ୍ୟ? ନାଇଁ ହଜୁର, ଏହା ସମ୍ପୂର୍ଣ୍ଣ ମନଗଢା। କେ ମନା ମିଛ ଦାୟୀ କରିଦେଇଛି। ଓକିଲ ମହାଶୟ, ହୋଟେଲ ମାଲିକ ବିରୋଧରେ କଣ ପ୍ରମାଣ ଅଛି ଯେ ସେ ଦୋଷୀ? Yes, Millard. Point be noted, Millard. ରଙ୍କ ସାହୁଙ୍କର କାରନାମାର ପ୍ରଥମ ପ୍ରମାଣ ନାବାଳକ ସନା ଏଡ଼ାସିଲ। ଦ୍ୱିତୀୟ ପ୍ରମାଣ PLB ମିଶ୍ର ଦୟାନନ୍ଦ ମହାନ୍ତି ଆଜ୍ଞା ଏଡ଼ାସିଲ। ତୃତୀୟ ପ୍ରମାଣ PLB କୁ ଉଠାଯାଇଥିବା ମୋବାଇଲ ଫଟୋ। ଏବଂ ଚତୁର୍ଥ ପ୍ରମାଣ ପୁଲିସ କନଷ୍ଟେବଲଙ୍କୁ ରଙ୍କ ସାହୁ ଲାଞ୍ଚ ଯାଚିବା। ବାଳକ, ତୁମ ନାମ କଣ? ଆଜ୍ଞା ତୁମେ ସୋନା। এই হোটেল মালিক ତୁମ ପ୍ରତି କି ଅନ୍ୟାୟ କରିଛି? ଆଜ୍ଞା ମୁଁ ଜଣେ ବାଳକ। ମୋ ବାପା ମା ନଥିବାରୁ ମୁଁ ଏଇ ହୋଟେଲ ମାଲିକ ଦୋକାନରେ କାମ କରୁଛି। କିନ୍ତୁ ଏଇ ହୋଟେଲ ମାଲିକ ଆଜ୍ଞା ସବୁବେଳେ ଖାଲି ମୋତେ ଖାଇବାକୁ ନ ଦେଇ କେବଳ ମାଡ଼ ଗାଳି ଦଉଛି ଆଜ୍ଞା। ମାଡ଼ ଗାଳି ଦଉଛି। ଏ ଶୁନା, ସବୁ ମିଛ କହିଲୁ। ସାଇଲେନ୍ସ। ଆଉ PLB ମହାଶୟ, ହୋଟେଲ ମାଲିକ ପିଲାଟିକୁ ନିର୍ଯାତନା ଦେବା କଥାରେ ତୁମ ଅବଗତ ଅଛି କି? ପ୍ରତ୍ୟେକ ଭାବେ କିଛି হোটেল মালিক আপনার পুরো মন ইচ্ছা কুসুরি মারছি গালি দিয়েছি যার মোবাইল করে করে যাচ্ছি তবে কিছু নয় রনর এই হোটেল মালিকটা টাইমକୁ ଡରେଇକି ବୋଲି ମୋତେ ଧମକ ଦେଇଛି। ଆଉ ଗଣେଶ୍ୱର ବାବୁ, ହୋଟେଲ ମାଲିକ ବିଷୟରେ ତମର ମତାମତ କଣ? ହଜୁର, ହୋଟେଲ ମାଲିକ ରଙ୍ଗ ସାହୁଙ୍କୁ ମୁଁ ଆରେଷ୍ଟ କରିବାକୁ ଯିବା ସମୟରେ ସେ ମୋତେ ଲାଞ୍ଚ ସ୍ୱରୂପ 500 ଟଙ୍କା ଦେଉଥିଲେ, କିନ୍ତୁ ମୁଁ ତାହାକୁ ଗ୍ରହଣ କରିନଥିଲି। ସେଠାକାର ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏ ବ୍ୟକ୍ତି ଅଭଦ୍ର ବ୍ୟବହାର କରେ। ମିଲାଡ ସମସ୍ତ ସାକ୍ଷୀ ଓ ପ୍ରମାଣ ଅନୁସାରେ ରଙ୍କ ସାହୁଙ୍କୁ ଦଣ୍ଡ ପ୍ରଦାନ କରାଯାଉ। ଆଜିର ଅଦାଲତ ରଙ୍କ ସାହୁର ସମସ୍ତ କାରନାମାର ପ୍ରମାଣ ପାଇ ଏହି ରାୟ ଦେଉଛି ଯେ ଆସାମୀ ହୋଟେଲ ମାଲିକ ରଙ୍କ ସାହୁ ଏକ 10 ବର୍ଷର ନାବାଳକ ଶିଶୁକୁ ନିର୍ଯାତନା ଦେବା ଏକ ଅସାମ୍ବିଧାନିକ ଓ ଆଇନ ବିରୁଦ୍ଧ କାର୍ଯ୍ୟ। ଏଣୁ ରଙ୍କ ସାହୁକୁ 2 ବର୍ଷ ସଶ୍ରମ ଜେଲ ଦଣ୍ଡ ଦେବା ସହ 20,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ କରାଗଲା। ଏହା ସହ ଶିଶୁ ସୋନାର ଜୀବନ ଜୀବିକା ନିର୍ବାହ ହେତୁ ଓ ଥଇଥାନ ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅନୁରୋଧ କରାଗଲା। ଆଜିର ଅଦାଲତ କାର୍ଯ୍ୟ ଏଠାରେ ସମାପ୍ତ ହେଲା। ହଜୁର, ହଜୁର, ହଜୁର। ସନ୍ନା ମହାନ୍ତି ଆଜ୍ଞା ଏବେ ଆପଣ ଆସିପାରନ୍ତି। ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଏଭଳି କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହନ୍ତି ସେମାନେ ନିଶ୍ଚୟ ଦଣ୍ଡ ପାଇବେ। କାରଣ ଆଇନ ସମସ୍ତଙ୍କ ପାଇଁ ସମାନ। ଶିଶୁ ସୁରକ୍ଷା ଦେବା ପାଇଁ ପ୍ରତି ଜିଲ୍ଲାରେ ଚାଇଲ୍ଡ ୱେଲଫେୟାର କମିଟି ଅଛି ଓ ଶିଶୁ ସୁରକ୍ଷା ୟୁନିଟ୍ ଅଛି। ପ୍ରତି ଜିଲ୍ଲାରେ ଶିଶୁ ସୁରକ୍ଷା ପ୍ରଦାନକାରୀ ଅଧିକାରୀ ଅଛନ୍ତି। ଦୋଷୀକୁ ଦଣ୍ଡ ଦେବାରେ ପ୍ୟାନେଲ ଲୟର ଏବଂ ପାରାଲିଗାଲ ଭଲେଣ୍ଟିୟର ମାନଙ୍କୁ ନିଯୁକ୍ତି ଦିଆଯାଇଛି।